ନୂଆ ରୂପ ପାଇବ ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇ ଛକ ଛକରୁ ଘୋଡ଼ାଏବ ଯୋଦ୍ଧା ମୂର୍ତ୍ତି ନ ଉଠିବାକୁ ନିଷ୍ପତ୍ତି ହୋଇଥିଲା। ପଦ୍ମ ବିଭୂଷଣ ସୁଦର୍ଶନ ସାହୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ମୂର୍ତ୍ତି ଏହି ସ୍ଥାନରେ ରହିବ ଏବଂ ଏହାର ଚାରିପାଖରେ ଥିବା ଛଅ ପାର୍ଶ୍ୱ ଯୋଦ୍ଧା ମୂର୍ତ୍ତିକୁ ଆଜି ନବୀକରଣ ପାଇଁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ନୂଆ ରୂପ ପାଇବ ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇ ଛକ ପଦ୍ମ ବିଭୂଷଣ ସୁଦର୍ଶନ ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯଦି ଦେଖିବେ ତେବେ ଛଅ ପାର୍ଶ୍ୱ ଯୋଦ୍ଧା ମୂର୍ତ୍ତିକୁ ଆଜି ନବୀକରଣ ପାଇଁ ମଧ୍ୟ ମରାମତି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏବଂ ଯେମିତିକି ଚର୍ଚ୍ଚା ଆଲୋଚନା ରହିଥିଲା ଯେ ଯେଉଁଭଳି ଭାବେ ମାଷ୍ଟର କ୍ୟାଣ୍ଟିନ୍ର ଗୋଲେଇ ଛକକୁ ନେଇ ମଧ୍ୟ ପୂର୍ବରୁ ଅନେକ ବାର ବିବାଦ ଦେଖାଦେଇଛି। ଛକରୁ ଘୋଡ଼ା ଏବଂ ଯୋଦ୍ଧାଙ୍କ ମୂର୍ତ୍ତି ନ ଉଠିବାକୁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ଯେତେବେଳେ ଏଭଳି ଏକ ନିଷ୍ପତ୍ତି ନିଆଗଲା ଏହାକୁ ବିଭିନ୍ନ ମହଲରୁ ବିରୋଧ କରାଗଲା ଏବଂ ଐତିହ୍ୟ କୀର୍ତ୍ତିରାଜି କୋଟି ନା କୋଟି ଧ୍ୱଂସ ହୋଇଯାଉଛି, ଯେଉଁଥିପାଇଁ ଅନେକ ଅଭିଯୋଗ ପରେ ଯାହା ନିଷ୍ପତ୍ତି ହୋଇଛି ଯେ ଗୋଲେଇ ଛକରୁ ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତି ଉଠିବ ନାହିଁ, ଯାହାକି ପଦ୍ମ ବିଭୂଷଣ ସୁଦର୍ଶନ ସାହୁଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ମୂର୍ତ୍ତି ସ୍ଥାନରେ ଏହି ମୂର୍ତ୍ତି ହିଁ ଏହି ସ୍ଥାନରେ ରହିବ ଏବଂ ଏହାର ଚାରିପାଖରେ ଥିବା ଛଅ ପାର୍ଶ୍ୱ ଯୋଦ୍ଧା ମୂର୍ତ୍ତିକୁ ଆଜି ନବୀକରଣ ପାଇଁ ମରାମତି କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇସାରିଛି। ସିଧାସଳଖ ନେଇ ଚାଲୁଛୁ ସୁଶାନ୍ତ ସାହୁ, ଆମ ରିପୋର୍ଟର ଅଛନ୍ତି ସେଠାରେ। ସୁଶାନ୍ତ, ଏହି ମୂର୍ତ୍ତିକୁ ନେଇ ଅନେକ ବାଦ ବିବାଦ ପରେ ଶେଷରେ ନିଷ୍ପତ୍ତି ହେଲା ଯେ କେଉଁଠାକୁ ବି ଏହାକୁ ସ୍ଥାନାନ୍ତର କରାଯିବନି, ନବୀକରଣ କରାଯିବ, ଯେଉଁଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ଚିତ୍ର କ'ଣ ରହିଛି? ନିଶ୍ଚିତ ଭାବେ ନିବେଦିତା, ଆପଣ ଯେଉଁ କଥା କହୁଥିଲେ ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ରହିଥିଲା ଯୋଦ୍ଧା ଏବଂ ଘୋଡ଼ା ମୂର୍ତ୍ତି, ଯେଉଁଟାକି ଆମ ରାଜ୍ୟର ପ୍ରତୀକ ଆମେ କହିଥାଉ, ସେଇଟାକୁ ଯେଉଁ ସ୍ଥାନାନ୍ତରିତ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଯେଉଁ ଯୋଜନା କରାଯାଇଥିଲା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ, କିନ୍ତୁ ଆପଣ ଦେଖନ୍ତୁ ବିରୋଧୀଙ୍କର ପ୍ରବଳ ମାତ୍ରାରେ ଏହାକୁ ବିରୋଧ କରିଥିଲେ। ଆପଣ ଦେଖନ୍ତୁ ବିରୋଧୀ କଂଗ୍ରେସ କଥା କହିବା କିମ୍ବା ବିଜେପି କଥା କହିବା ଏହାକୁ ପ୍ରବଳ ମାତ୍ରାରେ ବିରୋଧ କରିଥିଲେ। ତାପରେ ଯେଉଁଟାକି ନିଷ୍ପତ୍ତି ହୋଇଥିଲା ଯେ ଏହି ସ୍ଥାନରେ ରହିବ ମାତ୍ର ସୌନ୍ଦର୍ଯ୍ୟକରଣ କରାଯିବ, ତେବେ ଯାହାକି ରହିଛି ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଏକ ନକ୍ସା ପ୍ରସ୍ତୁତ କରାଯାଇଛି କିଭଳି ଭାବେ ଏହାକୁ ସୌନ୍ଦର୍ଯ୍ୟକରଣ କରାଯିବ। ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖିବେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ରହିଛି ଯେଉଁ ଆପଣ ଦେଖୁଛନ୍ତି ଯୋଦ୍ଧା ଆଉ ଘୋଡ଼ା ମୂର୍ତ୍ତି ରହିଛି, ସେଗୁଡ଼ିକୁ ବର୍ତ୍ତମାନ ଆଜି ଆସିକି ଯେଉଁ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ରହିଥିଲେ ତାଙ୍କ ତତ୍ତ୍ୱାବଧାନରେ ଆଜି ଆସିକି ଏଠି ସେ ନିରୀକ୍ଷଣ କରିଥିଲେ ଏବଂ ତାପରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। କେବଳ ଏହି ମୂର୍ତ୍ତି କହିବାନି, ତା ଆଖପାଖରେ ଯେଉଁ ସବୁ ପାର୍ଶ୍ୱ ଯୋଦ୍ଧା ଗୁଡ଼ିକ ମୂର୍ତ୍ତି ଯେଉଁ ଛଅଟି ଥିଲା ସେଗୁଡ଼ିକୁ ମଧ୍ୟ ପୁନରୁଦ୍ଧାର କରାଯାଇକି ତା'ର କେମିତି ରକ୍ଷଣାବେକ୍ଷଣ କରାଯିବ ଏବଂ ଏହାର କେମିତି କ'ଣ ସୌନ୍ଦର୍ଯ୍ୟକରଣ କରାଯାଇପାରିବ ସେଥିପାଇଁ ମଧ୍ୟ ବିହିତ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ବି ଆପଣ ଦେଖୁଥିବେ ଆଜି ପାଖାପାଖି ସକାଳ 8ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସମସ୍ତ ଯେଉଁ ଆପଣ ଏହି ମୂର୍ତ୍ତି କଥା କୁହନ୍ତୁ ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତି, ତା ସହିତ ଆଖପାର୍ଶ୍ୱରେ ତା'ର ଚତୁଃପାର୍ଶ୍ୱରେ ଯେଉଁ ମୂର୍ତ୍ତିଗୁଡ଼ିକ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଥିଲା କିମ୍ବା ଯେଉଁଗୁଡ଼ିକୁ ମାନେ ସଠିକ୍ ଭାବେ ରହିନଥିଲା ସେଗୁଡ଼ିକୁ ପୁନରୁଦ୍ଧାର କରାଯାଇଛି ଏବଂ ତା ସହିତ ସେଗୁଡ଼ିକୁ କେଉଁଭଳି ଭାବେ ସଂରକ୍ଷଣ କରାଯିବ ଏବଂ ତା ସହିତ କେଉଁଭଳି ଭାବେ ତାଙ୍କର ସୌନ୍ଦର୍ଯ୍ୟକରଣ କରାଯିବ ସେଥିପାଇଁ ମଧ୍ୟ ବିହିତ ପଦକ୍ଷେପ ନିଆଯାଉଛି। ନିବେଦିତା, ନିହାତି ଭାବରେ ଯେଉଁଭଳି ଭାବେ ଏ ମୂର୍ତ୍ତିକୁ ନେଇ ଅନେକ ବାଦ ବିବାଦ ରହିଥିଲା, ଏହାକୁ କେମିତି ନବୀକରଣ କରାଯିବ, ନୂଆ ରୂପ କେମିତି ଦିଆଯିବ, ତାକୁ ନେଇ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ, ଆମ ରିପୋର୍ଟର ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଦେଖାଉଥିଲେ ଆମକୁ।